ନାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି ଏ ଯେଉଁ COVID-19 ପାଇଁ, ସେଥିରେ କାଲି ଆପଣମାନେ ତ ସମସ୍ତେ ଜାଣିଥିବେ ଯେ BMCରୁ ପ୍ରତ୍ୟେକ ସମସ୍ତ ଧର୍ମାନୁଷ୍ଠାନ ଭୁବନେଶ୍ୱରରେ ବନ୍ଦ ରହିବ ଆଜି ପାଇଁ ଏବଂ ଆଗକୁ ବି ବନ୍ଦ ରହିବ। ଆଉ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ବାହାରେ, ଆପଣମାନେ ଦେଖିବାକୁ ପାଉଥିବେ ଯେ ସେମାନେ ବାହାରୁ ଦୀପ ଦେଉଛନ୍ତି କି ପୂଜା କରୁଛନ୍ତି, ସେମାନଙ୍କୁ ପୋଲିସ କମିଶନର ତରଫରୁ ଆମେ ଆୱାର କରାଉଛୁ ଯେ ସେମାନେ ଦୂରେ ଦୂରେ ଠିଆ ହେଇକି ଦୀପ ଦିଅନ୍ତୁ କି ନମସ୍କାର କରି ପଳାନ୍ତୁ ଘରକୁ, କାରଣ ଘରୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସଟା ବହୁତ ଜରୁରୀ ହେଇଗଲାଣି, ଯେଉଁ ପ୍ରକାର ସଂକ୍ରମଣ ବୃଦ୍ଧି ପାଉଛି ସେ ଏବେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବା ସବୁଠୁ ବଡ଼ ଦରକାର ହୋଇପଡ଼ିଛି। ତେଣୁ ପୋଲିସ କମିଶନର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ରାଜ୍ୟ ଯେହେତୁ ରାମନବମୀ ରାମ ମନ୍ଦିର ଆଗରେ ଯଦିଓ ମନ୍ଦିର ଭିତରୁ ପ୍ରବେଶ ମନା କରାଯାଇଛି, ବାହାରେ ଗହଳି ଆମେ ଦେଖୁଛୁ, କେମିତି କ'ଣ ଆୱାରନେସ୍ କରୁଛନ୍ତି? ଆମର ପ୍ରାୟ ବର୍ତ୍ତମାନ ସକାଳୁ 25 ସ୍କ୍ୱାଡ୍ ବିଭିନ୍ନ ମନ୍ଦିର ବିଭିନ୍ନ ଗହଳି ଜାଗାରେ ବୁଲି ସେମାନଙ୍କୁ କୁହାହେଉଛି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ମନ୍ଦିର ଆଗରେ ବି, ଆଉ ଯେଉଁମାନେ ଯଦି ଏଇଟା ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ ନ କହିଲେ ବି କହିଲେ ବି ଯଦି ମେଣ୍ଟେନ୍ ନ କଲେ ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ବି କରାହେଉଛି। କିନ୍ତୁ ଯାହା ଦେଖାଯାଉଛି ଯେ ଜନସାଧାରଣ ଏ ସୋସିଆଲ ଡିଷ୍ଟାନ୍ସକୁ ଆସ୍ତେ ଆସ୍ତେ ମାନିଲେଣି, କାରଣ ଯେ ବର୍ତ୍ତମାନ ଯେଉଁ ପ୍ରକାର ସଂକ୍ରମଣ ବୃଦ୍ଧି ପାଇଲାଣି ଏବଂ ନିଜେ ନିଜେ ସମସ୍ତେ ଆୱାର ହୋଇଗଲେ। ନାଇଁ ଏବେ ତ 144 ଆଜି ଏଠି ହେଇନି, କିନ୍ତୁ ଆଜି ଯେଉଁ ରଥ ଟଣା ହେବ, ଯେହେତୁ କାଲି 144 ଥିଲା ରଥ ଦାଣ୍ଡଟା, ତେଣୁ ଆଜି ଯେହେତୁ ରଥ ଅଧାରେ ରହିଗଲା, ଆଜି ରଥ ଫେର୍ ଟଣା ହେବ। ତେଣୁ ସେ ଏରିଆଟା ରଥ ଯେଉଁ ଜାଗାରେ ଟଣା ହେବ ସେ ଏରିଆଟାକୁ ଫେର୍ କାଲି ସେଇ ଯେଉଁ 144ଟାକୁ ଆହୁରି ଏକ୍ସଟେଣ୍ଡ କରିଛନ୍ତି, ଆଜି ପାଇଁ କରିଛନ୍ତି।